ଆପଣ ଆମର ମନୋରଞ୍ଜନ ପାଇଁ ଆମେ ଗୀତ ଗାଉଛୁ, ନାଚୁଛୁ, ସବୁ କିଛି କରୁଛୁ, ତ ଏମିତି ମିସବିହେଭ୍ କରିବାଟା ଠିକ୍ ନୁହଁ। କ'ଣ ଦେହ ପା ଠିକ୍ ଅଛି? ଭାଉଜ ମନା କରିଥିଲେ ତାଙ୍କୁ ଘର ବାହାରେ ମୋତେ କାହିଁ ବୁଲୁଆଲ? ହଁ କେମିତି ଗଭର୍ଣ୍ଣମେଣ୍ଟ କରିବି ମୁଁ କ'ଣ ଦେଖାଉ? କିଛି ଛୁପାକୁ ନାହିଁ। इतनी खुशी मुझे आज तक नहीं हुई। अबे रख रख ये ले